ସମସ୍ତଙ୍କୁ ୱେଲକମ୍ ଆଉ ନମସ୍କାର। ଆଉ ଆଜି ମୁଁ ଯାଉଛି ମୋର ପ୍ରଥମ ବ୍ଲଗ୍ ଜର୍ଣ୍ଣିରେ, ଆଉ ଏଇଟା ହେଉଛି ମୋର ଫାଷ୍ଟ ତ ଦେର୍ କିସ୍ ବାତ୍ କି ହେଇଯାଉ ସୁରୁ। ଆଜ ଜୁଆଲ ବୁଗୁଡ଼ା ରାସ୍ତା ଗହଳି ଆଉ ଗାଈ ଦୁଇଟା ଯେ ଦେଖାଯିବ। ଆଉ ଭାଇ ଏଇଟା ମୋର ହେଉଛି ଫାଷ୍ଟ ବ୍ଲଗିଂ, ତ କିଛି ଯଦି ଖରାପ ହୁଏ ବା କିଛି ଭଲ ହୁଏ ତ ମୋତେ ଫିଡ଼ବ୍ୟାକ୍ ନିଶ୍ଚୟ ଭାବରେ ଦେବେ। ଆଉ ବହୁତ ଲେଟ୍ ହେଲା ବୋଲି ଭାବୁଛି, ବଟ୍ ବେସିକାଲି ଲେଟ୍ ନାହିଁ, ଏବେ ତ 20-21 ବର୍ଷ ସବୁ ହେଇଛି, ଆଗକୁ ମଧ୍ୟ ଚଲେଇବା, ଆପଣମାନଙ୍କ ସପୋର୍ଟ ଦରକାର। ହେଇ ଦେଖନ୍ତୁ ଭାଇ ହେଲମେଟ୍ ପିନ୍ଧିଛନ୍ତି, ଆଗରେ ବି ଜଣେ ହେଲମେଟ୍ ପିନ୍ଧି ଆସୁଛି, ତ ଏଗୁଡ଼ା ଦେଖିଲେ ଭାଇ ବହୁତ ଖୁସି ଲାଗେ ଯେ ହଁ ରାସ୍ତା ନିୟମ ମାନୁଛନ୍ତି ଆଉ ନିଜ ଧନ ଜୀବନ ରକ୍ଷା କରୁଛନ୍ତି। କିନ୍ତୁ କେତେଜଣ ଦେଖିଥିବ ଛପରି ନିବା ଯେଉଁମାନଙ୍କୁ କୁହାଯାଏ, ସେମାନେ ଭାଇ ହେଲମେଟ୍ ପିନ୍ଧିନି ମାତ୍ର 90 ସହରେ ଉଡ଼ାଉଥିବେ, କ'ଣ କହିବ ସେମାନଙ୍କୁ? ଛାଡ଼, ସେମାନଙ୍କ କଥା କହିଲେ ତ ବହୁତ ହେବ, ଲେଟ୍ସ ଗୋ। ମାନେ ଟୋଟାଲ ବ୍ଲଗ୍ଟା ଆଜି ଆମର ଗୋଟେ ନୂଆ ପ୍ଲେସ୍ ଉପରେ, ଆଉ ଚାଲୁ ଗାଡ଼ି ଆମର ଦେଖିବା କୁଆଡ଼େ ଯାଉଛି। ଆଉ ଓହୋ, ଚାଲ ଚାଲ ଯିବା ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ, ଯେଉଁଟା ଦେଖିଲେ ଆପଣ ମନ ଇଚ୍ଛା ଅଛି। ହିଅର୍ ୱି ଗୋ, ହିଅର୍ ୱି ଗୋ ଭାଇ, ଆମ ଡେଷ୍ଟିନେସନ୍ଟା ହେଇ ପାଙ୍ଗିଡ଼ରୁ ରାଇଟ୍ ସାଇଡ଼୍କୁ ବୁଲେଇ ଦେବ ଏପଟେ। ଆଶ୍ଚର୍ଯ୍ୟଜନକ ଇତିହାସର ଗନ୍ତାଘର ହୋଇ ମଧ୍ୟ ଆଜି ଏହା ଲୁକ୍କାୟିତ। ଏବଂ ତ ଏଇ ଯେଉଁ ଦେଖୁଛନ୍ତି ଏଇଟାର ଭାଇ, ପାଣି ବର୍ଷା ହଉ ଶୀତ ହଉ ଖରା ହଉ, ଏଇଟା କେବେ ମଧ୍ୟ ଶୁଖେ ନାହିଁ। ଆଉ ଏଇଟା ହେଉଛି ଆମର ହନୁମାନଜୀଙ୍କ ମନ୍ଦିର, ଯିବା ଏବେ ଭିତରକୁ। ସବୁ ବୟସ୍କଙ୍କମାନଙ୍କ ମତରେ ଏହି ମନ୍ଦିରର ମୂର୍ତ୍ତିଟି ନିଜେ ଫୁଟିକି ବାହାରିଛନ୍ତି, ଯେଉଁଟାକି ଏହି ମନ୍ଦିରର ବିଶେଷତ୍ଵ। ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ଓ ପ୍ରମାଣତା ଆଜି ମଧ୍ୟ ଏଠାରେ ଦେଖାଯାଏ ବୋଲି ଲୋକମାନଙ୍କଠାରୁ ଜଣାଯାଏ। ଆମ ଏଇଟା ବାବାଙ୍କ ଗାଁ, ଜେଜା ବାହାର ଗାଁ। ଆଉ ଏଇଟାର ଉନ୍ନତିକରଣ କମ୍ ଆବଶ୍ୟକ ଭାଇ, ଆର ହିଷ୍ଟ୍ରି ଜାଣିଲେ ଆପଣମାନେ ନିଶ୍ଚିତ ଭାବେ ତାଜୁବ ହେବେ ଯେ ଏଇଟା ଏପର୍ଯ୍ୟନ୍ତ ଏଇଠି ପର୍ଯ୍ୟଟକ କାହିଁକି ଆସୁନାହାନ୍ତି। ତ ବହୁତ ବର୍ଷ ତଳର କଥା ଏଇଟା, ଯେଉଁଟାକି ଯେତେବେଳେ କି ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ମଧ୍ୟ ହେଇନଥିଲା, ସେତେବେଳେ ମାନେ ପାହାଡ଼ ଏଇଟା ଗୋଟେ ଥିଲା, ବୁଝା ପଡ଼ିଲା କି? ପାହାଡ଼ ଥିଲା, ତ ପାହାଡ଼ ଉପରକୁ ବେଳେବେଳେ କିଛି ଲୋକ ଆସନ୍ତି କାଠ ଇତ୍ୟାଦି ସଂଗ୍ରହ କରିବା ପାଇଁ। ତ ସେତେବେଳେ ଗୋଟିଏ ବୃଦ୍ଧ ଲୋକ ମୋତେ କହିଥିଲେ ଏଇଟା, ତ ସେତେବେଳେ କିଛି ଲୋକ ଦେଖିଲେ ଯେ ଏଇଟା ହନୁମାନଙ୍କ ସଦୃଶ ଗୋଟେ ପ୍ରତିମୂର୍ତ୍ତିଟି ଏଇଠି ପଡ଼ିଛି, ତ ସେଇଟାକୁ ଦେଖିକି ଏଇଟା ମନ୍ଦିର ପ୍ରତିଷ୍ଠା ହେଲା। ତ ଭାଇ ଏଟାର ଇତିହାସରେ ବୁଗୁଡ଼ାର ଭାଇ ଏତେ ପାଖରେ ଥାଇକି ଆମେ ଏଇଟା କେମିତି ଜାଣିନୁ? ତ ମୁଁ ଭାବିଲି ଯେ ମୋର ଫାଷ୍ଟ ବ୍ଲଗ୍ରେ ମୁଁ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ମୁଁ ଖୋଲିଲି, ଅର୍ଥାତ୍ 21 ଅଗଷ୍ଟ ଆଇ ଥିଙ୍କ 21 ଅଗଷ୍ଟରେ ମୁଁ ମୋର ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଥିଲା ଦ ବିଗିନିଂ ଅଫ୍ ଦ ଲାଷ୍ଟ ଏଣ୍ଡିଂ। ତ ସେ ଭିଡ଼ିଓର ଭାଇ ମର୍ମ ଥିଲା ଯେ ଆମର ମୋର ମାନେ ମୁଁ ଯେତେବେଳେ ଭାଇ ବୁଢ଼ା ହେଇଯିବି, ଯେତେବେଳେ ମୋର ମାନେ ଟ୍ରାଭେଲ୍ କରିବାକୁ ଶକ୍ତି ନଥିବ ବା ଭିଡ଼ିଓ ବନେଇବା ଶକ୍ତି ନଥିବ, ସେତେବେଳେ ମୁଁ ଏ ଭିଡ଼ିଓ ସବୁ ଦେଖିକି ନିଜକୁ ନିଜେ ଭାବିବି ଯେ ହଁ ମୋ ଜୀବନରେ କିଛି କରିଛି ଆଉ ମୋ ଜୀବନରେ ମୁଁ ଏସବୁ ଜାଗା ବୁଲିଛି। ଆଉ ଭାଇ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆପଣ ଗୋଟେ ଥର ଭିଡ଼ିଓ ଅପଲୋଡ଼୍ କରିଦେଲେ, ତାପରେ ସେଇଟା ଆପଣ ଭାଇ ଜୀବନ ସାରା ତୁମେ ସର୍ଚ୍ଚ କରିଦେଲେ ପଳେଇ ଆସିବ, ସେଇଟା ପାଇଁ କୌଣସି ଗୋଟେ ହାର୍ଡ଼ ଡିସ୍କ ଦରକାର ନାହିଁ କି ମାନେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗୋଟେ ମେମୋରି ଦରକାର ନାହିଁ, ବୁଝା ପଡ଼ିଲା କି? ତ ରଖିଦେଲେ ଭାଇ ଅପଲୋଡ଼୍ କରୁଛି, ମୋର ନା ମୁଁ ଚାହୁଁନି ଯେ ମୋତେ ପଇସା କମାଇବା ଦରକାର, କିମ୍ବା ଏବେଠୁ ମାନେ ରିସେଣ୍ଟ ମୁଁ ଯାହା ଖୋଲିଛି ମୋତେ ସେଇଟା ମୋର ଭାଇ ପ୍ରାଇମ୍ ନାହିଁ। ମୋର ପ୍ରାଇମ୍ ଥିଙ୍ଗ ହେଲା ଯେ ମୁଁ ଏ ଭିଡ଼ିଓ ସବୁ ବନେଇକି ମୁଁ ମୋ ଚ୍ୟାନେଲ୍ କେମିତି ମାନେ ଛାଡ଼ିବି, ଆଉ ଏଇସବୁ ଭିଡ଼ିଓ କରିସାରିଲା ପରେ ନିଜ ସାଟିସ୍ଫାଏ ଭାଇ ସେତେବେଳେ ମିଳିବ ଯେତେବେଳେ କି ମୁଁ ବୁଢ଼ା ହେଇଛି ଆଉ ମୋର ଏଇ ସବୁ ଭିଡ଼ିଓକୁ ଦେଖି। ତ ଆଜି ଏଇ ଯେଉଁ ଗାଁକୁ ଆସିଥିଲି ମୁଁ, ତ ଏଇ ହନୁମାନଙ୍କର ବିଷୟରେ କହିବାକୁ ଆସିଥିଲି, ଆଉ ଭାଇ ଗୋଟେ ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲି, ଏଇଟା ମୋର ଫାଷ୍ଟ ବ୍ଲଗ୍ ତ ପାଇଁ, ଆଉ ଲୋକମାନଙ୍କ ସହିତ ମିଶିକିରି ବହୁତ କିଛି କଥା ଜାଣିବା ପାଇଁ ଆଉ ନିଜ ଲାଇଫ୍ରେ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ, ଅର୍ଥାତ୍ ମୁଁ ଯେଉଁ ବାଇକ୍ ରାଇଡ଼ିଂ କରୁଛି ଆଉ ସବୁ ମାନେ ଯାହା ମୁଁ ମନରେ ଭାବୁଛି ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି, ଆଉ ମୁଁ ମଧ୍ୟ ଜାଣିବି। ଆଉ ଆଇ ଥିଙ୍କ୍ ଇଟ୍ସ ଗୋଇଂ ଟୁ ବି ଭେରି ଟଫ୍ ଫର୍ ମି ଦ୍ୟାଟ୍ ଆଇ ନିଡ଼୍ ଟୁ ଗ୍ରୁ ମାଇ ସେଲ୍ଫ ଏଭ୍ରି ଡେ ବିକଜ୍ ଅଫ୍ ଦିସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭାଇ କରିବା, ନିଜକୁ ଗ୍ରୁମ୍ ନ କଲେ ଭାଇ ମଣିଷ ଜୀବନ କ'ଣ? ମଣିଷ ଜୀବନ ତ ଏଇଟା ଯେ ସବୁଦିନ ବଢ଼ିଚାଲା ଆଗକୁ। ଆଉ ଭାଇ ଏବେ ଟିକେ ମୋଟା ଆସିଛି, ମୋଟା ହେଇଯାଇଛି ଟିକେ, ପତଳା ହେବାକୁ ଟ୍ରାଏ କରିବା। ଆଉ କ'ଣ କହିବି, ଫାଷ୍ଟ ଟାଇମ୍ ବ୍ଲଗ୍, ଫାଷ୍ଟ ଟାଇମ୍ ପାଇଁ କ୍ୟାମେରା ଉଠାଉଛି, ତ ଟିକେ ଟିକେ ନର୍ଭସନେସ୍ର ରହିବ, ଧୀରେ ଧୀରେ କମାଇବା, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଦେଖନ୍ତୁ ଏଇଟା ଭାଇ ମୋ ଚ୍ୟାନେଲ୍, ଆପଣ ସମସ୍ତଙ୍କ ଚ୍ୟାନେଲ୍, ମୁଁ ଯେଉଁଠି ମଧ୍ୟ ବୁଲିବି ବା ଯେଉଁଠି ମଧ୍ୟ ବ୍ଲଗ୍ କରିବି ଆପଣମାନେ ହିଁ ମୋ ସାଥିରେ ଥିବେ, ଯିଏ ଏବେ ମଧ୍ୟ ରହିଛି ତାହା ମୋର ଆଗକୁ ବଢ଼ିଲେ ମଧ୍ୟ ସେମାନେ ମଧ୍ୟ ରହିବେ, ଆଉ ସମସ୍ତେ ମୋର ଗୋଟେ ଫ୍ୟାମିଲି। ତ ମୋର ପ୍ରତିଟି ସବସ୍କ୍ରାଇବର ଏବେଠୁ ଯିଏ ବି ହେବ ବା ଆଗକୁ ଯିଏ ବି ହେବ ସେମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ପରି,
ସବୁବେଳେ ମାଇ କ୍ଲୋଜ୍ ଟୁ ମାଇ ହାର୍ଟ। ତ ଇଟ୍ସ ଟାଇମ୍ ଟୁ ରିଟର୍ନ। ଏବେ ଯିବି ମୁଁ ଆଇ ଘରକୁ, ତାପରେ ଦେଖିବା। ଜୀବନର ଅନେକ ମୁହୂର୍ତ୍ତକୁ ଏଇ କ୍ୟାମେରା ଲେନ୍ସରେ କଏଦ କରିବାର ଅଛି, ଏଇଟା ତ ଆରମ୍ଭ ମାତ୍ର। ଏହିପରି ସପୋର୍ଟ ଦେଉଥାନ୍ତୁ ଏବଂ ଆଗକୁ ବଢ଼ିବି ବୋଲି ମୋର ଆଶା। ଆଉ ଆପଣମାନେ ମୋର ସବୁବେଳେ କ୍ଲୋଜ୍ ହେଇକି ରହିବେ ମୋ ହାର୍ଟରେ। ନ୍ୟୁ ୱାଟର ରେଡ୍ ବ୍ୟାଣ୍ଡ କ୍ଲବ।